ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, 110ତମ ଜନ୍ମ ଜୟନ୍ତୀ ଆଜି ପାଳନ କଲୁ ଆସ୍କା ନିର୍ବାଚନ ମଣ୍ଡଳୀରେ। ପ୍ରଥମେ କାର୍ଯ୍ୟାଳୟରେ ତାଙ୍କ ପ୍ରତିମୂର୍ତ୍ତି ରଖି ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଦୀପ ଧୂପ ସ୍ମୃତିଚାରଣ କଲୁ। ତାପରେ ଆସିଲୁ, ବିଜୁ ବାବୁ ଷ୍ଟାଚୁରେ ଫୁଲମାଳ ଦେଇ ସେଇଠି ମଧ୍ୟ ଆସିଲୁ। ଏଇଠି ମେଡ଼ିକାଲ ଆସିକିରି ରୋଗୀଙ୍କୁ ଦେଖିକିରି, ଡକ୍ଟର କେମିତି ଚିକିତ୍ସା କରୁଛନ୍ତି, ତାଙ୍କୁ କିଛି ଟିକେ ଫଳ ଫଳ ବଣ୍ଟନ କରିବା ପାଇଁ। ମୋ ସାଥିରେ ଆସିଛନ୍ତି ଆମର ପୂର୍ବତନ ଏମ୍ ପି ମା ମହୋଦୟା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ଯୁବ ଛାତ୍ର ପୁଅ ଝିଅମାନେ ଅଛନ୍ତି, ଏନ୍ଏସିର କାଉନସିଲର ଝିଅ ପୁଅ ଝିଅ ମାନେ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୋର ବହୁ ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ପୁଅ ମଧ୍ୟ ଅଛନ୍ତି। ବହୁ ବିଜୁ ଜନତା ଦଳରେ ସଂଗଠିତ କରିଥିବା ପୁଅ ଝିଅମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଜି ଏ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେଇଥିବା ଯୋଗୁଁ ସମସ୍ତ ପୁଅ ଝିଅମାନଙ୍କୁ, ବିଜୁ ପ୍ରେମୀମାନଙ୍କୁ। ଆଗକୁ କିପରି ଭାବେ ଆମେ ବିଜୁ ଜନତା ଦଳକୁ ସୁଦୃଢ଼ କରିବୁ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ, ଆସ୍କା ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ଆଜି ନେଇଛୁ। ଏ ଯେଉଁ ମିଛକୁହା ରଙ୍ଗବୋଳା ସରକାର ଆସିଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏ ରଙ୍ଗବୋଳା ନୀତି ଧରିବ, କିଛି କାର୍ଯ୍ୟ କରିବ ନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇ ତା'ର ଦୃଢ଼ ପ୍ରତିବାଦ କରୁ ବୋଲି ଆଜି ସମସ୍ତେ ସଂକଳ୍ପ ନେଇଛୁ। ଏଣୁ ମୋର ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ।